ପାଣିଆଖିଆ ମାଛ ଆଣିଲୁ। ମୋର ତ ଭାରି ଲୋଭ ମାଛକୁ। ତାପରେ ତାକୁ ଛଡ଼େଇ ଦେଲୁ। ଛଡ଼େଇ ସାରିକି ପୁଣି ତାକୁ ଟିକେ ଭାଜିଦେଲୁ। ଭାଜି ସାରିକିରି ନା ବର୍ତ୍ତମାନ ଆମେ ପୁଣି ପିଆଜ, ଲଙ୍କା, ଟମାଟୋ, ରସୁଣ ପକେଇ ଦେଇକିରି ବର୍ତ୍ତମାନ ଟିକେ ଫ୍ରାଏ କରୁଛୁ। ଫ୍ରାଏ କରିସାରିଲା ପରେ ଆପଣ ଆଗକୁ କ'ଣ ହେଉଛି ଆମେ ଦେଖିବା। ଟିକେ ନାକୁ ରହିଥାନ୍ତୁ, ଦେଖିବା ଆମ ସହିତ। ଏଇଟା ହେଲା ପାଣିଆଖିଆ ମାଛ ଭଜା। ଭଜା ବର୍ତ୍ତମାନ ଆମର ଲଙ୍କା। ହେଇଗଲା। ପିଆଜ, ଲଙ୍କା, ରସୁଣ ଟିକେ ନାଲି ପଡ଼ି ଆସିଲା ବେଳକୁ ଟମାଟି ଛାଡ଼ିଦେବା। ଟମାଟି ଛଡ଼ା ହେଇଗଲା, ତାକୁ ଆମେ ଖଣ୍ଡ କରିଦେବା। ସେ ଟିକେ ହେଇଗଲା ପରେ ବଢ଼ିଆ ମାତ୍ରାରେ ଆମର ତ ଲୁଣ ହଳଦୀ ପକେଇ ଆମେ ଭାଜି ଦେଇଛୁ ଏଇଠି। ୟା ଛୁଙ୍କରେ ନାକ କ'ଣ ହେଇଯାଉଛି ଆଉ ରହିପାରୁନି। ଏତେ ଲୋଭ ଯେ କହିବା କଥା ନୁହେଁ। ଚାତକ ଭଳିଆ ଅନେଇଛି ଖାଇବ ବୋଲି ମାଛ ତକ। ସିଏ ପୁରା ଜଗିକିରି ବଇଛି ମାଛ ଖାଇବ ବୋଲି। କେମିତି ମାଛ ତକ ହେଲେ, ପାଣି ଆଖିଆ ମାଛ ଭାତ ଏଇନି ଗଣ୍ଡେ ଖାଇଦବ ସିଏ। ହେଇଗଲା ମାଛ ତକ, ଆମେ ଛାଡ଼ିଦବା, ଟିକେ ଭାଜିଦବା, ପିଆଜ ପକେଇ ଭାଜିଦବା। ତାପରେ ଆମେ ଭଜା ମାଛ ନେଇ ପଖାଳ ଗଣ୍ଡେ ଖାଇଦବା। ହଉଛି ମାଛ ବାସ୍ନା ତାକୁ ଏତେ ବାସୁଛି ଯେ ମିଆଁଉ ମିଆଁଉ ହଉଛି। ପଖାଳକୁ ମାଛ ଭଜା ଆସିଗଲା। ଆମେ ବର୍ତ୍ତମାନ ମନ ଖୁସିରେ ଖାଇଲୁ। ଆପଣମାନେ ବି ଖାଆନ୍ତୁ। Bye bye.